ଦେଖିବା ସୋନୁ ବାବୁ ଘର ଭିତରେ କଣ କରୁଛନ୍ତି। ଏକାଟିଆ ଡ୍ୟୁଟିରୁ ଆସିଲେଣି, ହେଇଗଲାଣି ମ୍ୟାକ୍ସିମମ୍ ହେଇଗଲାଣି 2 ଘଣ୍ଟା ହେଇଗଲାଣି। ଏକାଟିଆ ଆସି ଘର ଭିତରେ କଣ କରୁଛନ୍ତି, ଆସନ୍ତୁ ଦେଖିବା, ଆସନ୍ତୁ। ଏ ଭାଇ, ସୋନୁ ଏଇଠି କଣ ବସିକିରି ମଦ ଫଦ ପିଆ ପିଇ କରୁଛନ୍ତି ତ ଯାହା ଲାଗୁଛି। ସୋଡା ଫୋଡା ବୋତଲ ଥୁଆ ହେଇଛି, କଣ ନାଲି ପାଣି ସେଠି ଦେଖାଯାଉଛି। ହଁ ତ, ଆଉ ମଦ ପିଆ ହଉଛି। ଆଉ ସୋନୁ ଭାଇ, କଣ ଇଏ ଚାଲିଛି? କଣ ଟିକେ ବାଧାଣି ହେଇଗଲା, ଟିକେ ପିଆ କଥା ଆଉ। କଣ ମାନେ ସେ କଣ କି ମାଲ ଗୁଡ଼ା, କଣ ଲେଖା ହେଇଛି 1848? ହଁ, ଏଇଟା 1848। ମାନେ କଣ ପାଇଁ 1848 ଲେଖା ହେଇଛି? ଇଏ ମାଲ ତ ମୁଁ ଆଗରୁ କେବେ ଦେଖିନି। ଏଇଟା ତାମିଲନାଡୁ ମଦ। ଓହୋ, ତାମିଲନାଡୁ ମଦ ଏଇଟା। ହଁ। 1848 କଣ ପାଇଁ ଦିଆହେଇଛି ତା ନାଁଟା, ସେଇଟା ବି ମୁଁ ଜାଣିଥିବେ ପିଉଛନ୍ତି। ହଁ, ସେ କମ୍ପାନୀରେ ତ ବାହାରିଛି, ଆଉ ଜାଣିବା କଥା ନୁହଁ, ଆଉ ଜାଣିବୁ ନା ନାହିଁ? ଓହୋ, କଣ ପାଇଁ ଦିଆହେଇଛି ପୁଣି କୁହନ୍ତୁ, ତାର ରହସ୍ୟ କଣ ଅଛି? ନା, ରହସ୍ୟ ସେମିତି କିଛି ରହସ୍ୟମୟ ଦୁନିଆ ନୁହଁ ଇଏ। ତାପରେ ବି ଆଉ ମୁଁ ଯେତେବେଳେ କିଣିଲି, ଆକୁ ଫାର୍ଷ୍ଟ ଟାଇମ୍ କିଣିଲି, ମୁଁ ପଚାରିଲି, ମୁଁ କହିଲି, ଭାଇ, ଆଉ କ'ଣ ଭାଇ ଭଲ ବ୍ରାଣ୍ଡ, ଭଲ ମଦଟା କ'ଣ ହବ? କିନ୍ତୁ ଗୋଟେ ପ୍ୟାକରେ, ଦି ପ୍ୟାକରେ ଯେମିତି ଧରିବ, ମୁଣ୍ଡକୁ ଚଢିବ ଆଉ। ହଁ, ତା ସେ ମୁଁ କହିଲି, ଦେଖ, ଏଠି ଗୋଟେ ପେଚା ଚିତ୍ର ହେଇଛି। ରାତିରେ ଦେଖା, ମାନେ ରାତିରେ ପୁରା ମାନେ ଜଳଜଳି ଦେଖାଯିବାକୁ ପିଇଲେ। ଦେଖ, ଏଇଠି ହେଇଛି, ଦେଖୁନ? ହଁ, ଦେଖାଯାଉଛି ତ। ଦେଖାଯାଉଛି? ପେଚା ଆଉ। ହଁ, ରାତିରେ ପୁରା ଜଳଜଳି ଦେଖାଯିବ ଆକୁ ପିଇଲେ। ଦିନରେ ପିଇବା କଥା ନା, ସେଥିପାଇଁ ରାତିରେ ପିଉଛି। ଓହୋ, ସେଇଥିପାଇଁ ଡ୍ୟୁଟିରୁ ବେଳାବେଳି ଆସିକିରି ଆପଣ ଏଠି ଆପଣଙ୍କର କ୍ଲାସ୍ ଚଲେଇଛନ୍ତି ଆଉ। ଆଜ୍ଞା, ସେ କଣ ହେଇଛି ନା, 1848 ନା, ମୁଁ ଯେବେ କିଣିଲି ନା, ମୁଁ ଯେତେବେଳେ କିଣିଲି, ମୁଁ କହିଲି, ଭାଇ, ଆଉ ଭଲ ବ୍ରାଣ୍ଡ କଣ ହବ? ନା, ଏଇ 1848 ହବ ନା। ଆଉ ମୁଁ କହିଲି, କଣ ଆ ରହସ୍ୟ, କଣ ରହସ୍ୟମୟ ଦୁନିଆ କଣ? ନା, ଏଇଠି 1848 କଣ ପାଇଁ ଦିଆହେଇଛି ପଚାରୁଥିବେ। ଏକ୍ସୋଟା। ଓ, ଏକ୍ସୋ ମାଲଟା ଏକ୍ସୋ। ବ୍ରାଣ୍ଡିଟା। ହଁ, ବ୍ରାଣ୍ଡିଟା। ବ୍ରାଣ୍ଡି। ତାପରେ ଆକୁ ସେ ମତେ କହିଲା ଯେ, କହିଲା, 18 ବର୍ଷରେ, 18 ବର୍ଷରେ ତମେ ଦୁନିଆ ଦେଖିଲ। ହଁ, ଏଇଟା ତ ସବୁ ଲୋକ ଜାଣିଛନ୍ତି। ହଁ, 48 ବର୍ଷରେ ମରିବ, କଣ ଲୋକ ଜାଣିଛନ୍ତି? ସେଇଥିପାଇଁ 48, 18 48 ଦେଇଛି ନା? ହଁ, 1848। ମତେ ଏଇ କଥାଟା କହିଲା। ମୁଁ କହିଲି, କଣ ଭାଇ? ଆପଣ ଜାଣି ସାରିଲା ପରେ ବି 48 ବର୍ଷରେ ମରିଯିବେ, 60 ବର୍ଷର ଜୀବନଟାକୁ 48 ବର୍ଷ ସାରିବେ, କଣ ପାଇଁ? ସେ ଜାଣି ସାରିଲା ପରେ ବି ତଥାପି ପିଉଛନ୍ତି କଣ ପାଇଁ? ଭଲ ପ୍ରଶ୍ନଟା ବି ପଚାରିଛ। କଣ କହିବି? ଜାଣି ସାରି କାହିଁ ପିଉଛି? ଜାଣି ସାରି ଏତେ ପିଉଛି ଯେ ପିଇ ପିଇ ମରିଯିବି। ମରିଗଲା ପରେ ଆପଣଙ୍କର ପୁଣି ପିଲା ଛୁଆ ସଂସାର ଅଛି, ସ୍ତ୍ରୀ ଗୋଟେ ଅଛି ଘରେ, ସେ ପୁଣି କେମିତି ଚଳିବେ? ସ୍ତ୍ରୀ ଅଛି ଯେ ଆଉ କଣ କରିବା? ସ୍ତ୍ରୀ ଆଉ ମୁଁ ତ ଏଣେ ରହି ଖଟିଲି ନା, ମୁଁ ଯେତିକି ରଖିଦେଇଛି ତାଙ୍କ ପାଇଁ ରଖିଦେଇଛି। କେତେ କଣ ବ୍ୟାଙ୍କ ବାଲାନ୍ସ, କେତେ କଣ ରଖିଛନ୍ତି? ବ୍ୟାଙ୍କ ବାଲାନ୍ସ ସେମିତି ହିସାବ କରି କାଲି କହିବି। ହଁ, ଆଜି ମନ ନାହିଁ। ହଁ, ହିସାବ କରି କହିବି କାଲିକି। ଆଉ ସେ ଏମିତି ହେଇଛି, ଆଉ ନ ପିଇଲେ ହଉନି, ଦିନ କଟୁନି, ନ ପିଇଲେ ଟିକେ ରାତି କଟୁନି, କିଛି ହଉନି। ଏମିତି ଧାର ଉଧାର କରି ଆଣି ପିଇ ଦଉଛି। ଧାର ଉଧାର କରି ପିଉଛନ୍ତି? ଆଜ୍ଞା। ଆଉ ପୁଣି କହୁଛନ୍ତି ବ୍ୟାଙ୍କ ବାଲାନ୍ସ ରଖିଛି, କାଲି କହିବି। ସେଇଟା ମାନେ ସେଇଠି କଣ ଆଉ କଣ 400 500 ଉଠେଇ ହବ କି? ସେଟା କଣ ଫିକ୍ସ ମରା ହେଇଛି ନା କଣ? ଏଇଟା ଫିକ୍ସ ମରା ହେଇଛି। ସେ ଉଠିଲା ପରେ ବୋଧେ ଜଣା ପଡୁଛି ସିଏ ଆଉ ରହିବନି ଇଏ। ସେଇଟା ମୋ ୱାନ୍ ଏଇଟ୍ ପୁଅ ନାଁରେ ମାରିଛି, ମୋ ଝିଅ ନାଁରେ ମାରିଛି, ମୋ ମାଇପ ନାଁରେ ମୂଳରୁ ନାହିଁ। ମାଇପ ନାଁରେ, ମାଇପ ନାଁରେ ରଖିବା କଥା ନୁହଁ। ଆକ୍ଚୁଆଲି ମାଇପ ମାନେ ରହୁନାହାନ୍ତି, ସାଥ ଦଉନାହାନ୍ତି, ଛାଡି ପଳଉଛନ୍ତି। ମାଇପ ପୁରା କାର ନୁହଁ। ନା, ଆଉ କଣ ମାନେ ନିଶା ସିଏ କାର ନୁହଁ। ଆଉ କଥାରେ ନାହିଁ ଗୋଟାଇ, କଣ ସେଟା କହନ୍ତି, କଣ କହନ୍ତି, କଣ କହନ୍ତି? ହଁ, ଝିଅ ମାନେ ହେଲେ ସେକ୍ସି କିଳା, ଜାଣିଛଟି? ଝିଅ ମାନେ ହେଲେ ସେକ୍ସି କିଳା, ଯାହା ଯାହା ପକେଟରେ ପଇସା ତା ସାଙ୍ଗରେ ନୀଳା, ଜାଣିଛଟି? ହଁ। ନା, ଏଇଟା ଜାଣିଛି। ଜାଣିନ? ନାଇଁ, ମୁଁ ଜାଣିନି, ଆଜି ଫାର୍ଷ୍ଟ ଟାଇମ୍ ଶୁଣୁଛି। ଏଇଟା ଜାଣ। ନା, ଆଉ ଚାଖଣା ଫାଖଣା କିଛି ନାହିଁ, ଖାଲି ମାରିଲେ କଣ? ସୋଡା ଅଛି, ସୋଡା ପୁଣି। ସିଏ ଆଉ ଚାଖଣା ଜରୁରୀ ହଉନି। ଆଉ ନା, ସେ ପୁରା ମୁହଁରେ ବାନ୍ଧି ଦେଲେ। ଚାଖଣା ଜରୁରୀ। ଅଭ୍ୟାସ ହେଇଗଲେ। ହଁ। ଆଉ ଚାଖଣା ଦରକାର ନାହିଁ। ହଁ, ସିଏ ମୋ ଠାରୁ ଆହୁରି ଗୋଟେ ବଡ ପାର୍ଟି ଅଛନ୍ତି। ହଁ। ସିଏ ଗଲେ କୁଆଡେ? ସେ ଯାଇଛନ୍ତି ଆଉ ଗୋଟେ ଆଣିବାକୁ, ଏତେ ହବନି, ସେ ଜାଣିଛନ୍ତି। ହଉ, ସିଏ ଯାଇଛନ୍ତି ଆଣିବା ପାଇଁ। ଇଏ ତା ଭିତରେ ବି ଆହୁରି ଏତେ ଅଛି। ସେ ହବନି ବା, ରାତି ଏଇଟା ପିଇବୁ ରାତି 11ଟା 12ଟା ଯାଇ। ହଁ, ରାତି 12ଟା ଯାକେ ପିଆଯିବ। ହଁ, ଆଉ କଣ କରିବା? ମୁଁ ମାରିବି, ମୁଁ ମାରିବି ଗୋଟେ ପ୍ୟାକ। ଆଜ୍ଞା, ନିଅ, ଗୋଟେ ପ୍ୟାକ୍ ଆଇସ୍ ଏତେ ନା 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 ନା, ମୁଁ ସେଗୁରା ପିଆ ପିଇ କରେନି, ମୁଁ ସେଗୁରା ପିଏନି। ସେଗୁରା ବାସିଲା ବେଳକୁ ମୋ ନାକ ଏପଟେ। କାଇଁ ବାଳକୁ ଭିଡିଓ କରୁଛ? ଭିଡିଓଟା କାଇଁ ବାଳକୁ କରୁଛ? ତମେ ତ ପିଇବନି, କାଇଁ ବାଳକୁ ମୋ ଭିଡିଓ କରୁଛ? ଟାଇମ ବର୍ବାଦ କରୁଛ। ଭିଡ଼ିଓ ଟାଇମ ବର୍ବାଦ ହଉଛି। ଯେତେ ଗପିବେ ସେତେ ନିଶା ହବ କହନ୍ତି, କଥାରେ ଅଛି। ଆଉ ହଁ, ଗପିବ ନିଶା, ତେବେ କାଇଁ ବାଳୁ ମୋର ଭିଡିଓଟା କରୁଛ କହୁନ? ଓହୋ, ମୁଁ ଭିଡ଼ିଓଟା କରୁଥିଲି ଆକ୍ଚୁଆଲି ମଦ ନାଁଟା। ରୋଡ଼ ଯାଉଥିଲି, 180 480 ପଡ଼ିଥିଲା। ମୁଁ ଭାବିଲି ତେମେ ଡେଲି ପିଅ। ମୁଁ ତମ ପାଖକୁ ଆଇଲା ସତୁ ସତ ଏଇ ମାଲଟା ଥୁଆ ହେଇଛି। ମୁଁ ସେ ତା ରହସ୍ୟଟା ପଚାରିବାକୁ ଆସିଥିଲି, 180 480 ମାନେ କ'ଣ? ଆପଣ ତ କହିଦେଲେ। ରହସ୍ୟ ଜାଣିଗଲ? ହଁ, ଜାଣିଗଲି। କୋଉ ବାଣ୍ଡରେ ଏଇଠି ବଇଛ? କୋଉ ବାଣ୍ଡ ମୁହଁ ନେଇ ବଇଛ? ଯାଉନ। ହଉ ହଉ, ମୁଁ ଏବେ ଆସୁଛି। ଆଉ ଯାଅ। ଆଉ ଯିବା ଆଗରୁ କ'ଣ କହନ୍ତୁ ଲୋକଙ୍କୁ ସଚେତନ କି ମଦ ଲୋକଙ୍କୁ ବାଣ୍ଡ କହିବି, ଯାହା ପକେଟରେ ପଇସା ସିଏ କରିବ ବାଣ୍ଡ। ଇଏ ଧନ୍ଦା ବାଣ୍ଡ, ଯାଅ ତମେ ସିଆଡେ ପଳାଅ। ହଉ, ଭୁଲ ହେଇଯାଇଛି ଆମର। ଲୋକଙ୍କୁ ବାଣ୍ଡ ଏଇଟା କହିବି। ହଁ। ଲୋକ ବାଣ୍ଡ ଏଇଠି ଚେନ୍ନାଇରେ ମୁଣ୍ଡ ଜାଳ ବାଣ୍ଡରେ ମାରିକିରି ଯାଇକିରି ପିଉଛନ୍ତି କାଉଣ୍ଟରରେ ଗଡିକିରି। ତମେ ବାଣ୍ଡ କଥା କହୁଛ ମତେ ଏଇଠି ଆସିକିରି? ତମେ ବାଣ୍ଡ, ଯାଅ ସିଆଡେ, ମତେ ପିଇବାକୁ ଛାଡି ଦିଅ। ଓହୋ, ହଉ ହଉ ହଉ, ଆମେ ରହୁଛୁ ଆଉ। ହଁ, ଯାଅ।